ସେ ତ ଭୁବନେଶ୍ୱର ବସା କରୁଛି, ସେ ତାକୁ କହିବାକୁ ଗଣେଶରାମ ଖର୍ଚ୍ଚ ପଇସା ଦେବାର ତ ଅଛି ଆରେ ଗୋଟେ 1000-2000 ଟଙ୍କା, ସେ ତ ଭୁବନେଶ୍ୱର ଅଛି, ସେ ପ୍ରଭୁ ଜାନି ଆମର ଇମେଲ୍ ହଁ ପ୍ରଭୁ ଜାନି ଅଛି ଗାଏ, ସେ ଭୁବନେଶ୍ୱର ଅଛି, ସେ ତାକୁ ଖୋଜା ପାଇଁ ଗଲାମ 2000-3000 ଟଙ୍କା ଦରକାର, ତାକୁ ଫୋନ୍ ମାରିବି ସେ ଫୋନ୍ ମାରିଲେ ସେ ଆସୁନି, ଫୋନ୍ ମାରିଲେ ହଁ ଆସୁଛି ଗଲ ସେ ହଁ ଆସବା ବୋଲ ସେ କେନେ ଯିବ ସେ ତା ହିସାବ ନାହିଁ। ତମେ ଜିତିଲା ପରେ କେତେ ଥର ଗାଁକୁ ଆଇଛନ୍ତି? ଗୋଟେ ମାର ସେ ମାଡ଼ି ନାହିଁ, ଯାହା ଗୋଟେ ଦିନ ଆସିଲା ଭୋଟ ନେବା ପାଇଁ ସେତିକି ଆକା ମାରି ଯାଗା ସେ ମାଟି ମିଶେ ନାହିଁ, ତାର ଲୋକ ମଧ୍ୟ ସେ ମାଡ଼ି ନାହିଁ। ଆଚ୍ଛା ଜିତିଗଲା ପରେ ମାଟି ମାଡ଼ି ନାହିଁ? ମାଟି ମାଡ଼ି ନାହିଁ। ଦେଖନ୍ତୁ ଘର ଆସିଥିଲା, ଆସିଥିଲା ତାଙ୍କ ନାଁରେ ଘର ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଘର ପାଇପାରିଲେ ନାହିଁ, ଆଉ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ବିଧାୟକ ଏ ଜାଗା ଯେଉଁ ରହିଛି ଏ ଜାଗାର ମାଟି ମାଡ଼ି ନାହାନ୍ତି। ଜିତିଗଲା ପରେ ଏଠିକୁ ସେ ଆସିନାହାନ୍ତି, ଯାହା ସେ କହୁଛନ୍ତି ସେ ଜିତିଲା ପରଠୁ ରାଜଧାନୀରେ ବସା କରିକି ରଖିଛନ୍ତି, ଯାହାକୁ ଆମେ ପ୍ରତିନିଧି କରିଥାଉ, ଯାହାଙ୍କୁ ଆମେ ନିଜ ଅଞ୍ଚଳର ବିକାଶ ପାଇଁ ଆମେ ମନୋନୀତ କରିଥାଉ, ସିଏ ବର୍ତ୍ତମାନ ରାଜଧାନୀରେ ବସିଛନ୍ତି, ଆଉ ଅଞ୍ଚଳର ଅବସ୍ଥା ସାଧାରଣ ଲୋକଙ୍କ କଥା ଶୁଣିବା ପାଇଁ ବର୍ତ୍ତମାନ ଏ ଗାଁରେ କେହି ନାହାନ୍ତି।